Hi, this is Amitabh. ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ ଶୁଣାଇବା ପାଇଁ ଯାଉଛି। ଦୁଇ ଦେଶ ମଧ୍ୟରେ ଘୋମାଘଟ ଯୁଦ୍ଧ ଚାଲିଥାଏ। ଏହି ଘୋମାଘଟ ଯୁଦ୍ଧ ସମୟରେ ଶତ୍ରୁ ଦେଶର ଜଣେ ସୈନିକ ଅନ୍ୟ ଦେଶର ବର୍ଡର ଭିତରକୁ ପ୍ରବେଶ କରିଗଲା। ଶତ୍ରୁ ଦେଶର ସୈନ୍ୟମାନେ କୌଣସି ସୂତ୍ରରୁ ଜାଣିପାରି ତାକୁ ଖୋଜିବାକୁ ଲାଗିଲେ। ସୈନିକ ଜଣକ ଏତେ କ୍ଷତାକ୍ତ ହୋଇଯାଇଥିଲେ ଯେ ନିଜକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଜଙ୍ଗଲ ମଧ୍ୟକୁ ପଳେଇ ଆସିଥିଲେ। ଶତ୍ରୁ ଦେଶରେ ଥିବା ସୈନ୍ୟମାନଙ୍କ ଆୱାଜକୁ ସେ ଶୁଣିପାରିଲେ ଏବଂ ପାଖରେ ଥିବା ଗୁମ୍ଫା ଭିତରକୁ ସେ ପ୍ରବେଶ କରିଗଲେ। ସେ ଜାଣି ଯାଇଥିଲେ ଯେ ସୈନ୍ୟମାନେ ଯଦି ଗୁମ୍ଫା ଭିତରକୁ ଆସିବେ, ତାହେଲେ ବଞ୍ଚିବା ମୁସ୍କିଲ ହେଇଯିବ। ସୈନିକ ଜଣକ ଭଗବାନଙ୍କୁ ଡାକିବାକୁ ଲାଗିଲେ, "ହେ ଭଗବାନ, ପ୍ଲିଜ ମୋତେ ବଞ୍ଚେଇ ଦିଅନ୍ତୁ।" ସୈନିକମାନଙ୍କର ପାଦ ଶବ୍ଦ ଜୋରରେ ଶୁଭିବାକୁ ଲାଗିଲା। ଏଥର ସୈନିକ ଜଣକ ଜାଣିଗଲେ ଯେ ମୃତ୍ୟୁ ସୁନିଶ୍ଚିତ। ପୁଣି ସେ ଭଗବାନଙ୍କୁ ଡାକିବାକୁ ଲାଗିଲେ। ହଠାତ୍ ସେ ଦେଖିଲେ, ଗୁମ୍ଫା ସୁଡ଼ଙ୍ଗ ମୁହଁରେ ଗୋଟେ ଜଙ୍ଗଲି ବୁଢ଼ିଆଣୀ ଜାଲ ବିଛେଇବାରେ ଲାଗିଛି। ସୈନିକ ଜଣକ କହିବାକୁ ଲାଗିଲେ, "ହେ ଭଗବାନ, ଶେଷରେ ମୋତେ ମଜବୁତ ଦରୱାଜା ବଦଳରେ ଏଇ ବୁଢ଼ିଆଣୀ ଜାଲ ପଠେଇଲ।" ଏହି ସମୟରେ ଶତ୍ରୁ ଦେଶର ସୈନିକମାନଙ୍କ ଭିତରୁ କେହି ଜଣେ କହିବାକୁ ଲାଗିଲେ, "ଆରେ, ସେ ଗୁମ୍ଫା ଭିତରେ କେହି ବି ନଥିବେ। ଆରେ, ଜାଣିପାରୁନୁ, ବୁଢ଼ିଆଣୀ ଜାଲ ଘେରି ରହିଛି। ସମୟ ବର୍ବାଦ ନ କରି ଆଗକୁ ଚାଲ, ସେପଟେ ସେ ଲୁଚି ରହିଥିବ ବୋଧେ।" ଏହା କହି ଶତ୍ରୁ ସୈନ୍ୟମାନେ ଗୁମ୍ଫା ଛାଡ଼ି ପଳେଇ ଯାଇଥିଲେ। ଯେମିତି ଶତ୍ରୁମାନେ ପଳେଇ ଗଲେ, କ୍ଷତାକ୍ତ ସୈନିକ ଜଣକ ଭଗବାନଙ୍କୁ ହାତ ଯୋଡ଼ି କହିଲେ, "ହେ ଭଗବାନ, ମୋର ଭୁଲ ହୋଇଯାଇଛି। ଇଟା କାନ୍ଥ ଠାରୁ ମଜବୁତ ଏ ବୁଢ଼ିଆଣୀ ଜାଲ। ମୁଁ ଭାବି ପାରିନଥିଲି ଏ ବୁଢ଼ିଆଣୀ ଜାଲ ପାଇଁ ମୋ ଜୀବନ ବଞ୍ଚିଯିବ।" ସତରେ ଦୋସ୍ତ, ଭଗବାନ ବଞ୍ଚେଇବାର ଥିଲେ ସେ ଯେମିତି ହଉ ଆମକୁ ବଞ୍ଚେଇବାର ରାହା ଦେଖାନ୍ତି। ଆମେମାନେ ହୃଦୟର ସହିତ ଭଗବାନଙ୍କୁ ବିଶ୍ୱାସ ରଖିବା ଦରକାର। ଆଶା କରେ ମୋ କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।